ହାଏ ଫ୍ରେଣ୍ଡସ୍, ମୁଁ ସୌରଭ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ। ପୁଣି ଚୀନକୁ ଝଟକା, ଚୀନର ପାଞ୍ଚ ସାମଗ୍ରୀକୁ ବନ୍ଦ କଲା ଆମେରିକା। କେଉଁ କେଉଁ ଜିନିଷକୁ ବନ୍ଦ କଲା ଆମେରିକା ତା ଏ ବିଷୟରେ ଜାଣିବା, ଏବଂ ତା ପୂର୍ବରୁ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ପୁଣି ଚୀନକୁ ଝଟକା, ଚୀନ ବିରୁଦ୍ଧରେ ଆମେରିକା ପୁଣି କଠୋର ହୋଇଛି। ଚୀନକୁ ଆମଦାନୀ ହେଉଥିବା ପାଞ୍ଚ ପ୍ରକାର ସାମଗ୍ରୀକୁ ବ୍ୟାନ୍ କରିଛି ଆମେରିକା। ଚୀନର ଜିନେଙ୍ଗାରୁ ପ୍ରୋଭିନ୍ସରୁ ଆମଦାନୀ ହେଉଥିବା ପାଞ୍ଚଟି ସାମଗ୍ରୀକୁ ବ୍ୟାନ୍ କରାଯାଇଛି। ଏହି ପାଞ୍ଚ ସାମଗ୍ରୀ ଗୁଡ଼ିକ ହେଉଛି କଟନ୍, ହେୟାର ପ୍ରଡକ୍ଟସ୍, କମ୍ପ୍ୟୁଟର ଉପକରଣ ଓ କିଛି ଟର୍ଚ୍ଚ ଲାଇଟ୍। ଏସବୁ କ୍ଷେତ୍ରରେ ଚୀନର ବେଆଇନ ଭାବେ ଶ୍ରମିକକୁ ବନ୍ଦ ରଖି କାମ କରୁଥିବାରୁ ଟ୍ରମ୍ପ ସରକାର ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି। ପୁଣି ଚୀନକୁ ଝଟକା, ଚୀନ ବିରୁଦ୍ଧରେ ଆମେରିକା ପୁଣି କଠୋର ହୋଇଛି। ଚୀନକୁ ଆମଦାନୀ ହେଉଥିବା ପାଞ୍ଚ ପ୍ରକାର ସାମଗ୍ରୀକୁ ବ୍ୟାନ୍ କରିଛି ଆମେରିକା।